ନମସ୍କାର, ମୁଁ ଦଶମୀ ପ୍ରଧାନ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ୱରଚିତ କବିତା। କବିତାର ଶୀର୍ଷକ ପ୍ରେମ। ସମସ୍ତେ ଜାଣନ୍ତି, ପ୍ରେମ ଏକ ଏମିତି ଅନୁଭବ ଯାହା କଠିନ ହୃଦୟକୁ ତରଳାଇ ଦେଇଥାଏ ଏବଂ ଘୃଣା ଭାବକୁ ସ୍ନେହ ମମତାରେ ଭରି ଦେଇଥାଏ। କେତେ ଯେ ନିରୀହ ମନଟା ତୁମର, କେତେ ଧୀର ତୁମ ଚାଲିଚଳନ, ବିଚଳିତ ମୁଁ ଯେ ଶାନ୍ତ ହୋଇଯାଏ, ସର୍ବେ ଦେଇଥାନ୍ତି ତୁମକୁ ସମ୍ମାନ। ମଙ୍ଗଳ କାମନା କର ସଦା ତୁମେ, ମଙ୍ଗଳ କାମନା କର ସଦା ତୁମେ, ସଭିଙ୍କର ଭଲ ଚାହିଁଥାଅ, ନିଜକୁ କଷ୍ଟରେ ରଖିଦେଇ ମଧ୍ୟ ଅନ୍ୟର ଖୁସିକୁ ଥୋଇଦିଅ। ଧୈର୍ଯ୍ୟର ବୀର ଯେ ଅଟ ସଦା ତୁମେ, ସହନଶୀଳତା ତୁମର ଜୟ, ଭାଗ୍ୟବାନ ତୁମ ଜନ୍ମଦାତା ଆଉ ଜନ୍ମଦାତ୍ରୀ ଯିଏ, କି ଭାଗ୍ୟ ତାଙ୍କର। ଜୀବନର ଲକ୍ଷ୍ୟ ହସ ଖୁସି ଏବଂ ସୁସମ୍ପର୍କ ରହୁ ସଭିଙ୍କ ସାଥେ, ତୁମେ ମିଳିଗଲେ ଏସବୁର ମାୟା ପୂରଣ ହୋଇବ କହୁଛି ସତେ, ପୂରଣ ହୋଇବ କହୁଛି ସତେ। ଧନ୍ୟବାଦ। ଯଦି ଆପଣଙ୍କୁ ଏ କବିତାଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏପରି ଅନେକ କବିତା ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି।